ମୁଁ ଆରତୀ ଗୁରୁମା ତମମାନଙ୍କୁ ଦଶମ ଶ୍ରେଣୀର ଇତିହାସ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିଛି ବା ଦ୍ୱିତୀୟ ଭାଗ ରହିଛି ତାକୁ ଆମେ ଆଲୋଚନା କରିବା ଯେ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ। ତେବେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ଥିଲା, ପ୍ରଥମରେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ଭାରତର ସମସ୍ତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମେ ଗୋଲଟେବୁଲ ବୈଠକ ଡକାଇଥିଲେ। ଏଥିରେ କିନ୍ତୁ ଜାତୀୟ କଂଗ୍ରେସ କ'ଣ କରିଥିଲେ? ଯୋଗଦାନ କରିନଥିଲା। ତେଣୁ ଜାତୀୟ କଂଗ୍ରେସର କୌଣସି ସଦସ୍ୟ ଯୋଗଦାନ କରିନଥିବାର କାରଣ ହେଉଛି ସେ ସମୟରେ ଗାନ୍ଧିଜୀଙ୍କ ସହିତ ବହୁ ରାଜନୈତିକ ନେତା ଜେଲରେ ବନ୍ଦୀ ଥିଲେ। ତେଣୁ ବ୍ରିଟିଶ ସରକାର ବାଧ୍ୟ ହୋଇ କ'ଣ କଲେ? ଗାନ୍ଧିଜୀଙ୍କୁ ଓ ତାଙ୍କ ସହିତ ଯେଉଁ ତୁଙ୍ଗ ରାଜନୈତିକ ନେତାମାନେ ଥିଲେ ସେମାନଙ୍କୁ ଜାନୁଆରୀ ମାସ ସେଇ 1931 ମସିହା ଜାନୁଆରୀ ମାସରେ ସେ କାରାଗାରରୁ ମୁକ୍ତ କରିଥିଲେ। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ସେ ଅନୁଭବ ମଧ୍ୟ କରିଥିଲେ। ତେବେ ବ୍ରିଟିଶ ସରକାରଙ୍କର ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ଥିଲା ତାହା ଅସଫଳ ହୋଇଥିଲା। ଏହାପରେ ଆମେ ଜାଣିବା ଗାନ୍ଧୀ ଇରୱିନ୍ ଚୁକ୍ତି। ମହାତ୍ମା ଗାନ୍ଧୀ ଓ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ଯେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା ସେହି ଚୁକ୍ତିର ନାମ ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଏହା 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ସମ୍ପାଦିତ ହୋଇଥିଲା। ଏହି ଚୁକ୍ତିରେ କିଛି ସର୍ତ୍ତ ଉଲ୍ଲେଖ ଥିଲା। ପ୍ରଥମ ସର୍ତ୍ତ, ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଦ୍ୱିତୀୟ ସର୍ତ୍ତ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିଥିଲେ। ତୃତୀୟ ସର୍ତ୍ତ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଇଥିଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ ଦେବା ନିମିତ୍ତ ସମ୍ମତି ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହା ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତିରେ ସମ୍ମତି ପ୍ରଦାନ କରିଥିଲେ ବ୍ରିଟିଶ ସରକାର ଏବଂ ଭାରତୀୟମାନଙ୍କର ଯେଉଁ ଅନୁରୋଧକୁ କିଛି ମାତ୍ରାରେ ମାନି ନେଇଥିଲେ। ଏହାପରେ ଆସିବ ଆମର ଦ୍ୱିତୀୟ ଗୋଲଟେବୁଲ ବୈଠକ। ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା ଏଥିରେ ମଧ୍ୟ ବ୍ରିଟିଶ ସରକାର ଜାତୀୟ କଂଗ୍ରେସକୁ ଆମନ୍ତ୍ରଣ କରିଥିଲେ। ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକ ତୁମର ଅନୁଷ୍ଠିତ ହୋଇଥିଲା 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ କଂଗ୍ରେସର ଯିଏ ଏକମାତ୍ର ପ୍ରତିନିଧି ଥିଲେ ବା ମୁଖ୍ୟ ପୁରୋଧା ଥିଲେ ମହାତ୍ମା ଗାନ୍ଧୀ, ସେ ସେଥିରେ ଯୋଗଦାନ କରିଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ସେହି ବୈଠକରେ ବିଭିନ୍ନ ଘଟଣା ସବୁ ଘଟିଗଲା। ସେ ଘଟଣା ଗୁଡ଼ିକ ମଧ୍ୟରେ ପ୍ରଥମରେ ୱିନଷ୍ଟନ୍ ଚର୍ଚ୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ସେହିଭଳି ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ତଥା ବ୍ରିଟିଶ ସରକାରଙ୍କୁ ଯଦି ସହଯୋଗ ନ କରିବେ ତେବେ ଭାରତୀୟମାନଙ୍କୁ
ମେସିନ୍ ଗନ୍ ଓ ବୋମା ସାହାଯ୍ୟରେ ଉଡ଼ାଇ ଦିଆଯିବ। ଗାନ୍ଧିଜୀ ଏଥିରେ ତିଳେ ମାତ୍ର ବିଚଳିତ ହୋଇନଥିଲେ। ସେ ଅବିଚଳିତ ହୋଇ ରହିଥିଲେ ଏବଂ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ଯେଉଁ ବୋମା ଫଟକା ତୁଲ୍ୟ। ତେବେ ଭାରତୀୟମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା ଏହି ବୈଠକରେ ତାହାକୁ ଉପେକ୍ଷା କରାଯାଇଥିଲା ଏବଂ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗାନ୍ଧିଜୀ ବହୁ ଦୁଃଖିତ ହୋଇଥିଲେ। କିନ୍ତୁ ବ୍ରିଟିଶ ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା କ'ଣ? ଯେ ଭେଦଭାବ ନୀତି ପ୍ରୟୋଗ କରିବେ ଏବଂ ଭାରତୀୟମାନଙ୍କର ଏକତାକୁ ଭଙ୍ଗ କରିବେ ଓ ଭାରତରେ ବ୍ରିଟିଶ ଶାସନକୁ ସୁଦୃଢ଼ କରିବେ। ଗାନ୍ଧିଜୀ ଏସବୁ ଜାଣିପାରିଥିଲେ ଏବଂ ସେ ମାନସିକ ଗ୍ଳାନିରେ ବ୍ୟଥିତ ହୋଇ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏହାପରେ ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ପୁଣି ଆଉଥରେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହୋଇଥିଲା। ଏହାର କାରଣ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଥିବା। ଲର୍ଡ ଇରୱିନଙ୍କ ପରେ ତୁମର 1931 ଏପ୍ରିଲରେ ଲର୍ଡ ୱିଲଡଙ୍ଗ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ଲର୍ଡ ୱିଲଡଙ୍ଗ ଥିଲେ ସେ କ'ଣ କଲେ? ଗାନ୍ଧିଜୀ ଓ ଇରୱିନଙ୍କ ଚୁକ୍ତି ଯେଉଁ ଥିଲା ସେଇ ଚୁକ୍ତିର କେତେକ ବ୍ୟବସ୍ଥାକୁ ସେ ଉପେକ୍ଷା କଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଗାନ୍ଧିଜୀ ଏସବୁ ଦେଖି ସେ ଯେଉଁ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କଲେ ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଆନ୍ଦୋଳନ କରିବା ପାଇଁ ଅନୁମତି ମାଗିଲେ। କିନ୍ତୁ ଗାନ୍ଧିଜୀଙ୍କ ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ। ଏହାର ଯେଉଁ ପରବର୍ତ୍ତୀ କାରଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ। ପୁନଶ୍ଚ ଆଉଥରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ମଧ୍ୟ ଇଂରେଜ ସରକାରଙ୍କର କାରାରୁଦ୍ଧ ହେଲେ। ତେଣୁ ସେଠାରେ କ'ଣ କରାଗଲା? ତାଙ୍କୁ ଅମାନସିକ ଭାବରେ ଅତ୍ୟାଚାର କରାଗଲା। ଗାନ୍ଧିଜୀ ଜାଣିପାରିଲେ ଯେ ସାମୂହିକ ଆନ୍ଦୋଳନ କଲେ ବ୍ୟକ୍ତିଗତ ଯେଉଁ ସାମୂହିକ ଆନ୍ଦୋଳନ କଲେ ହିଂସାତ୍ମକ କାର୍ଯ୍ୟ ବୃଦ୍ଧି ପାଇବ। ତେଣୁ ସେ ନିଜେ ବ୍ୟକ୍ତିଗତ ଆନ୍ଦୋଳନ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ସମୟରେ 1932 ମସିହାରେ ଯେଉଁ ପୃଥକ ନିର୍ବାଚନ ମଣ୍ଡଳୀ ଯେଉଁ ଥିଲା ତାହା ରାମସେ ମାକଡୋନାଲ୍ଡ ଘୋଷଣା କରିଥିଲେ। ଗାନ୍ଧିଜୀ କିନ୍ତୁ ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କରିଥିଲେ, ଯାହାଦ୍ୱାରା କି ପୁନା ଚୁକ୍ତି ଅନୁଯାୟୀ ଏହି ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ଏହାପରେ ଜାଣିବା ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଜାତୀୟ କଂଗ୍ରେସ ଯୋଗଦାନ କରିନଥିଲା। କିନ୍ତୁ ସେଠାରେ ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଯାଇଥିଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ ନାମିତ ହୋଇଥିଲା। ଏହାପରେ ଆମେ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ସରକାର ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଥିଲେ। ଏହି ଯେଉଁ ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କର ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କର ଉତ୍ସାହକୁ ବଜାଇ ରଖିବାର
काठिन्य उपलब्धि करी आंदोलन को स्थगित रखिबा गांधीजी कांग्रेस को सुपारिश करथिले। 1933 मे मासरे स्थगित रखा जाइथिबा द्वितीय पर्याय आईन अमान्य आंदोलन 1934 एप्रिल रे औपचारिक भाव में प्रत्याहृत होइथिला। तेबे जदिओ कांग्रेसर लक्ष्य पूर्ण स्वराज एथिरे पूरण होई पारि नथिला, तथापि आईन अमान्य आंदोलन जातीय संग्राम रे एक नूतन उन्मादन भरी देथिला। तेबे पिला माने एठारे भारत रे जो आईन अमान्य आंदोलन थिला एठारे शेष होईछि। तमे जदि अधिक रु अधिक जानिबा को चाहुछ तेबे मोर जो ए चैनल अच्छी ए यूट्यूब चैनल को सब्सक्राइब करिवो।